ବିଏସ୍ଆର୍ ଲାଇଫ୍ କେୟାର ଗୋଇଲଣ୍ଡି କମାପୁଲି ଠାରେ ଜବାହାର ନବୋଦୟ ବିଦ୍ୟାଳୟ ସୁରଙ୍ଗୀ ଆଲମିନ୍ ଆସୋସିଏସନ୍ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସଂଘର ସଭାପତି ମାନସ ରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟର ରକ୍ତଭଣ୍ଡାରର ଡାକ୍ତର ପ୍ରସନ୍ନ କୁମାର ରଥଙ୍କ ସମେତ ଅଭିଜ୍ଞ ଟେକ୍ନିସିଆନ୍ମାନେ ରହି ରକ୍ତ ସଂଗ୍ରହ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଶିବିରକୁ ବିଏସ୍ଆର୍ ଲାଇଫ୍ କେୟାର୍ର ସ୍ୱତ୍ୱାଧିକାରୀ ବିଷ୍ଣୁ ପ୍ରସାଦ ପଣ୍ଡା, ଶାନ୍ତିଭୂଷଣ ପଣ୍ଡା, ଅଲେଖ ବେହେରା, ଶିବାନୀ ବେହେରାଙ୍କ ସମେତ NVSAA'ର ଡକ୍ଟର ତପନ କୁମାର ମଲ୍ଲ, ଡକ୍ଟର ପ୍ରଦ୍ୟୁତ କୁମାର ପ୍ରଧାନ, ସୁବୋଧ ପାତ୍ର, ନରେଶ ବେହେରା, ବଳରାମ ବେହେରା, ରଜନୀକାନ୍ତ ପ୍ରଧାନ, ମାନିନୀ ସାହୁ, ଜିତେନ୍ଦ୍ର ନାୟକ, କେ ପ୍ରଶାନ୍ତି ପାତ୍ର, ଶ୍ରୀନିବାସ ପାତ୍ର, ଅଶୋକ କୁମାର ମହଲ୍ଲା, ବିଜୟ କୁମାର ପାତ୍ର, ସ୍ୱେଚ୍ଛାସେବୀ ସଂଯୋଜକ ଗଣେଶ ଚନ୍ଦ୍ର ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।